ହାଏ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଛି ୟୁନିକ୍ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛି, ଯାହାକି ଆମ ହିନ୍ଦୋଳର ବହୁତ ପୁରାତନ ଜାଗା, ଯାହାକି ଆମ ହିନ୍ଦୋଳର କିଛି ବି ଲୋକ ଏଇ ବିଷୟରେ ଜାଣିନାହାନ୍ତି। ସେଥିପାଇଁ ଆଜି ମୁଁ ଏଇ ବ୍ଲଗ୍ଟି ବନାଉଛି। ଏବେ ମୁଁ ଅଛି ଧୁନ୍ଦିନାଳି। ତ ଆପଣଙ୍କୁ ମୁଁ ଚାଲ ସେଇ ଜିନିଷଟି ଦେଖାଇ ଦେଉଛି, କେଉଁ ଜାଗାରେ ସେଇଟା ଅଛି ଆଉ ଦେଖିବାକୁ କେମିତି ସେ। ତ ଚାଲ, ସର୍ବପ୍ରଥମେ ଆମେ ସେଇ ଜାଗାକୁ ଯାଉଛେ ସାଙ୍ଗମାନେ। ସାଙ୍ଗମାନେ, ଏଇ ଜାଗାଟି ଚୈତନ୍ୟ ବାଟିକା, ଆପଣମାନେ ଦେଖିପାରୁଥିବେ। ଚୈତନ୍ୟ ବାଟିକାରେ ଏବେ ତାଲା ଲାଗିଛି, ଦେଖିପାରୁଥିବେ ଆପଣ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବହୁତ ପ୍ରାଞ୍ଜଳ ଭାବରେ ଲେଖାଯାଇଛି ଓଡ଼ିଆରେ ଚୈତନ୍ୟ ବାଟିକା। ମୁଁ ଆପଣଙ୍କୁ ସେ ଭିତରକୁ ନେଉଛି, କିନ୍ତୁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ତାଲା ପଡ଼ିଲେ କ'ଣ ହେବ, କିନ୍ତୁ ବାହାରେ ଯିବା ପାଇଁ ବହୁତ ସୁବିଧା ଅଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ପ୍ରଥମ ଗଛଟି ହେଉଛି ଅଁଳା ଗଛ। ଏଇଟା ହେଉଛି ସେଇ ଅଁଳା ଗଛ। ତ ଏଠାରେ ବି କିଛି ଖାନ୍ଦିଆ ଗଛ ଲାଗିଛି, ଲେମ୍ବୁ ଗଛ, ଆମ୍ବ ଗଛ, ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଭିତରେ ଦେଖିପାରୁଥିବେ ଗୋଟେ ଗାଈ ବି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ପଣସ ଗଛ। ଆପଣମାନେ ଦେଖିପାରୁଥିବେ ପଣସ କେମିତି ଏଇଟାରେ ହେଇଛି, ଦେଖିପାରୁଥିବେ। ତ ଆହୁରି ବି ଆପଣଙ୍କୁ କିଛି ମୁଁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ସେଇଠି ଗୋଟେ ପଇଡ଼ ପଡ଼ିଛି, ଗଛରୁ ଖସି ପଡ଼ିଛି। ଦେଖିପାରୁଥିବେ, ଏଇ ପଇଡ଼ଟି ପଡ଼ିଯାଇଛି ଗଛରୁ। ପରିବେଶ ଏମିତି ବହୁତ ପୁରାତନ ଜାଗା ଇଏ। ସାଙ୍ଗମାନେ, ଆପଣମାନେ ବି ଯେବେ ବି ଆସନ୍ତୁ ହିନ୍ଦୋଳକୁ, ନିଶ୍ଚିତ ଭାବରେ ଏଇ ଜାଗାଟିକୁ ଥରେ ବୁଲନ୍ତୁ। ବହୁତ ଭଲ ଜାଗାଟି। ଆପଣ ଦେଖିପାରୁଥିବେ ସେଇଠି ଗୋଟେ ଘର ବି ଅଛି, ବହୁତ ପୁରାତନ ଘର। ଆପଣମାନେ ଦେଖିପାରୁଥିବେ ଘରଟିର ଅବସ୍ଥା ବହୁତ ଖରାପ। କେଉଁ ମୁହୂର୍ତ୍ତରେ ବି ଝଡ଼ ତୋଫାନ ଆସିଲେ ସେ ଘରଟି ଭାଙ୍ଗି ଯାଇପାରେ। ତ ଆପଣମାନେ ଦେଖନ୍ତୁ ଏସବୁ ଗୁଡ଼ାକ ଏଠି। ଆଉ ଇଏ ହେଉଛି ଖାନ୍ଦିଆ ଗଛ, ଯାହାକି ମୁଁ ଛୋଟବେଳେ ମୋର ମନେ ଅଛି ଏଇ ଜାଗାକୁ ମୁଁ ଆସିଥିଲି। ଏଇଟା ଛୋଟ ଗଛ, ଇୟା ଗୋଟେ ବଡ଼ ଗଛ ଥିଲା। ସେଇଠି ଖାନ୍ଦିଆ ହୁଏ, ମୁଁ ଖାଏ ଆସିକି, ବହୁତ ମିଠା ଲାଗେ। ଆପଣମାନେ ଦେଖିପାରୁଥିବେ ଏସବୁ ଗୁଡ଼ାକ। ସାଙ୍ଗମାନେ, ମୋର ବ୍ଲଗ୍ ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ ଜରୁର କରିଦେବ। ସାଙ୍ଗମାନେ, ରହୁଛି, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଫେର ମୁଁ ଦେଖା ହେଉଛି ସାଙ୍ଗମାନେ।